ଦେଖନ୍ତୁ ସାଙ୍ଗମାନେ ଲକିନା ମତେ କେମିତି ହଇରାଣ କରୁଛି। ହେଇ ନାଇଁ ଆଡ଼େ ନାଇଁ ହେଇ ଲକି ଯା ପିଜୁଳି ଖାଇବ। ଆଉଛୁ ହେଇ ହେଇ ଆଇଲା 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 ମକି ଆଇଲା ମକି ଆଇଲା ମକି ଆଇଲା। ହେଇ ନାଇଁ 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 ଆଇଲୁ ଲକି ଆଇଲୁ ଲକି ଆଇଲୁ ଲକି ଆଇଲୁ ବହୁତ ଗୋଟେ ଗଳି ନାହିଁ ଲକି ଆଇଲୁ କିଏ ଖାଇବ? ଲକି ପିଜୁଳି ଖାଇବ ନେ ନେ ହଁ ସାଙ୍ଗମାନେ ଯାହା ଖାଇବୁ ସେ ସେୟା ଖାଇବ। ଖାଇଛି ବସିନି କିଏ ଖାଉଛି? ମୁଁ ତ କେବେ ଦେଖିନି କୁକୁଡ଼ା ମାନେ ପିଜୁଳି ଖାଇବାର। ସେ ଗ୍ରୀନ୍ ମଟର ବି ଖାଇବ, ଆଇସ୍କ୍ରିମ୍ ଖାଇବ, ଚକୋଲେଟ୍ ବି ଖାଇବ। ଆମ ସାର୍ ତ ଆଇଲା ବେଳୁ ଡ୍ୟୁଟିରୁ ଯାହା ଖାଇବାକୁ ମୋ ପାଇଁ ଆସୁଥିଲା ଏବେ ତା ପାଇଁ ଆସିଛି ଆଉ। କିଛି ନାହିଁ ଆଜି ଗୋଟେ ଖାଇବାକୁ ଆସିବା ସାଡ଼େ ଆସି କହିବ ଲକି ତୋ ପାଇଁ ଗୋଟେ ବଢ଼ିଆ ଖାଇବା ଆଣିକି ଆଇଛି। ଚକୋଲେଟ୍ ଫକୋଲେଟ୍ ଧରିକି ତା ପାଇଁ ପଳେଇ ଆସିଥିବେ। ମୁଡ଼କି ଫୁଡ଼କି ସେ ଖାଉଛି, ମୁଡ଼କି ଖାଉଛି, ପିଠା ଖାଉଛି, ଇଏ ପିଠା। ଆଉ ଏକୁଟିଆ ଦେଲେ ସେ ଖାଇବନି। ବାପ ସାଙ୍ଗମାନେ ଟିକେ ଦେଖନ୍ତୁ ସେ କେମିତି କେଉଁ ରେଟ୍ରେ ଶୋଇ ବସି ଖାଉଛି। ଆଉ ତାକୁ ଏକୁଟିଆ ଦେଲେ ସେ ଖାଇବନି। ତମେ ସେଇଠି ଖାଇବ ତମେ ସାଙ୍ଗରେ ଖାଇବ। ଦେଖନ୍ତୁ ସାଙ୍ଗମାନେ ଲକିନା କେମିତି ଶୋଇଛି। ସେ କହୁଛି ଏବେ ଉଠିକି ଆସିକି ମୋ ଉପରେ ଶୋଇବା ପାଇଁ। ଦେଖନ୍ତୁ ମୁଁ ଟିକେ ବସିଛି ବୋଲି ସେ କହୁଛି ମୋରି ଉପରକୁ ଉଠି ଆସିକି ଶୋଇବ। ତ ସେ ମୋ ସାଙ୍ଗରେ ଲାଗିଲା ଆଉ। କିଏ ମୋବାଇଲରେ କିଏ ଯେ କିଏ କିଏ ଯେ କିଏ ଏଠି କିଏ?